ଶହୀଦଙ୍କୁ ମନେ ପକାଇଛି ସାରା ଦେଶ। ଜାତୀୟ ଯୁଦ୍ଧ ସ୍ମାରକୀ ଏବଂ ଇଣ୍ଡିଆନ୍ ଗେଟ୍ ନିକଟରେ ଥିବା ଅମର ଯବାନ ଜ୍ୟୋତି ନିକଟରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 26 ଜୁଲାଇ 1969 ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତୀୟ ସେନା। 15,000 ଫୁଟ ଉଚ୍ଚର ପାହାଡ଼, 1500 ଗଜ ବରଫ ଚଟାଣ, ପାହାଡ଼ ଶିଖରରେ ବସିଥିବା ଶତ୍ରୁର ଲକ୍ଷ୍ୟ ଥିଲା ଗୋଟିଏ, ଚିର ଶତ୍ରୁକୁ ପାକିସ୍ତାନକୁ ଉଚିତ ଜବାବ ଦେବା। ସିଗ୍ନାଲ ସଜାଡ଼ୁଥିବା ବେଳେ ହଠାତ୍ ହୋଇଥିଲା ଶତ୍ରୁ ପକ୍ଷରୁ ଆକ୍ରମଣ। କାର୍ଗିଲ 1969 ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଜି ସେହି କାର୍ଗିଲ ପୁରା ଭାରତୀୟ ସେନାର ଦୁର୍ଗରେ ପରିଣତ ହୋଇଛି।